ଆଜି ଥିଲା ରବିବାର। ତ ବାପା ଯାଇଥିଲେ ମାଛ ଆଣିବାକୁ କାହିଁକିନା ଆଜି ମାଛ ବେପାରୀ ଆସିଥିଲେ। ତ ତା ସହିତ ଆମର ଶଙ୍ଖି ବିଲେଇ ବି ପଳାଇଥିଲା ମାଛ ଆଣିବା ପାଇଁ। ଖାଲି ସିଏ ନୁହଁ, ତାର ସାଙ୍ଗସାଥି ପଡ଼ିଶା ବନ୍ଧୁ ସମସ୍ତଙ୍କୁ ନେଇକି ଯାଇଥିଲା। ଦେଖୁନାହାନ୍ତି କେଡ଼େ କେଡ଼େ ଆଖିରେ ଅନଉଛି, କାଳେ ମୁଁ ତା ମାଛ ନେଇଯିବି। ସେ ଝାଙ୍କି ଧରିକି ପୁରା ପ୍ରିପାରେସନ୍ ହେଇକି ପଳାଇଛି ସାଙ୍ଗମାନେ ମାଛ ନେବା ପାଇଁ। ଦେଖୁନାହାନ୍ତି ପୁରା ବଡ଼ ବିଲେଇ ମାଛ ନେଇକି ଆସିକି ବିଲେଇ ତାର ସିଧା ତା ଗୁମ୍ଫାକୁ ପଳାଇ ଆସୁଛି। ଆସିକିନା ଗୋଟେ ଥାଳି ଆଣିକି ତାକୁ ଘୋଡ଼େଇ ଦେଲା। ଆଉ ନହେଲେ ତା ମାଛଟିକୁ ଆମେ ନେଇଯିବୁ। ଭାରି ଚାଲାକ, ପୁରା ଶଙ୍ଖି ବିଲେଇ ନୁହଁ ତ ତାର ବଡ଼ ଭାଇ। ତ ତା ସହିତ ଟିକେ ତୁ ତୁ ମେ ମେ ହେଇକିନା ଏପଟରେ ମୁଁ ସିଧା ପଳେଇ ଆସିଲି ଆମ ଘରକୁ, କାହିଁକିନା ବାପା ଆଣିଥିଲେ ମାଛ, ମାଆ କରୁଥିଲେ ଶୁଖୁଆ। ଏସବୁକୁ ଦେଖି ଆଜି ରବିବାରେ ମୋ ମନ ପୁରା କର୍ଣ୍ଣ କର୍ଣ୍ଣ। କାହିଁ କେତେ ଦିନ ପରେ ଆଜି ପେଟରେ ଟିକେ ହବ ପଖାଳ ମାଡ଼। କାହିଁକିନା ଆଜି ଦୀର୍ଘ 4 ମାସ ପରେ ମୁଁ ଖାଉଛି ପଖାଳ। କାହିଁକି ମୋ ଭଉଣୀ ବର୍ଷା ଏ ଧରାପୃଷ୍ଠ ଛାଡ଼ି ଯାଉ ଯାଉ ମୋ ମଉସା ପୁଅ ଶୀତ ପରାଏ ପୃଥିବୀକି ମାଡ଼ି ବଇଛି। ତାର ମାଡ଼ି ବସିବାକୁ ଦେଖି ମୋ ଗାର୍ଲଫ୍ରେଣ୍ଡ ମାନେ ଥଣ୍ଡା, ସେ ମୋତେ ଜମା ଛାଡ଼ିକି ଯାଉନି। ତ ମୁଁ ଆଜି ମେଡ଼ିସିନ ଖାଇ ମୋ ଗାର୍ଲଫ୍ରେଣ୍ଡ ସହିତ ବ୍ରେକଅପ୍ କରିଦେଇଛି। ତ ସେଇ ଖୁସିରେ ଏତେ ସାରା ଆଇଟମ୍ ନେଇ ମୁଁ ବସିଯାଇଛି ଆଜି ଖରାରେ ପଖାଳ ଖାଇବା ପାଇଁ। ତ ଆଇଟମ୍ ହେଉଛି ଟମାଟର ଆଉ ପିଆଜ ଚକଟା, ତା ସହିତ ମାଛ ଭଜା, ଶୁଖୁଆ, ସଜନା ଛୁଇଁ ଆଳୁ ରାଇ। ସାଙ୍ଗମାନେ ମୁଁ ଆଜି ପୁରା ମନ ଖୁସିରେ ପଖାଳ ଖାଇଛି। କାହିଁକିନା ଦୀର୍ଘ 4 ମାସ ହେବ ମୋତେ ଥଣ୍ଡା ହେଇଥିବାରୁ ତ ମୁଁ ପଖାଳ ଖାଇବା ପାଇଁ ପୁରା ହାଁ ହାଁ ହେଉଥିଲି। ତ ଆଜି ସେଇ ଆଶାଟାକୁ ମୋର ଆମ ଘର ଲୋକ ପୂରଣ କରିଦେଇଛନ୍ତି।